ପୋଲିସର ଏକପାଖିଆ କାର୍ଯ୍ୟାନୁଷ୍ଠାନ ପ୍ରତିପାଦରେ ଥାନା ଘେରିଲେ ଶତାଧିକ ମହିଳା। ଏଭଳି ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଗତ 28 ତାରିଖରେ ବୌଦ୍ଧ ଜିଲ୍ଲା ରକ୍ସା ପଞ୍ଚାୟତର ଦହ୍ୟା ଛକରେ ଉଭୟ ବିଜୟୀ ଏବଂ ପରାଜିତ ସରପଞ୍ଚ ପ୍ରାର୍ଥୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳ ଉଗ୍ର ରୂପ ନେବା ସହିତ ଗୁଳିକାଣ୍ଡ ମଧ୍ୟ ଘଟିଥିଲା। ଘଟଣାରେ ଉଭୟ ପକ୍ଷରେ 6 ଜଣ ଆହତ ହୋଇଥିଲେ। ଏନେଇ ଉଭୟ ପକ୍ଷରୁ ମନମୁଣ୍ଡା ଥାନାରେ ମାମଲା ଦାୟର ହୋଇଥିଲା। କିନ୍ତୁ ମନମୁଣ୍ଡା ପୋଲିସ ଏକପାଖିଆ ଭାବେ କେବଳ ବିଜୟୀ ସରପଞ୍ଚଙ୍କର ସମର୍ଥକଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ପକ୍ଷର ଲୋକଙ୍କୁ ଗିରଫ କରିନଥିବା ଅଭିଯୋଗ ହୋଇଛି। ଆଜି ଏଭଳି କିଛି ଅଭିଯୋଗ ନେଇ ରକ୍ସା ପଞ୍ଚାୟତର ବିଭିନ୍ନ ଗାଁର ମହିଳା ମନମୁଣ୍ଡା ଥାନାକୁ ଦୀର୍ଘ ସମୟ ଧରି ଘେରାଉ କରିଥିଲେ। ପରେ ପୋଲିସ ପକ୍ଷରୁ ମହିଳାଙ୍କୁ ବୁଝାସୁଝା ସହିତ ନିରପେକ୍ଷ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ମହିଳାଙ୍କର ଆନ୍ଦୋଳନ ହଟିଥିଲା। ଦହ୍ୟାର କେସ୍ଟା ଯେଉଁ ହେଲା ସେଇଥିରେ ଦୁଇ ପକ୍ଷଙ୍କର ପ୍ରଥମ ପକ୍ଷ ଯିଏ ଗଣ୍ଡଗୋଳ କଲେ ଭିଡ଼ିଓ ସହ ଆମେ ସବୁ ଦେଲୁ, ଆଉ ନୂଆ ଏଫ୍ଆଇଆର୍ ବି ଦେଲୁ। ଆଇଆଇସି ତାକୁ ଇନକ୍ୱାରି କରିକି ତୁରନ୍ତ ସେ ବାବୁଲାକୁ ଗିରଫ କରିବା ପାଇଁ ସେ ରାଜି ହେଲେ। ତେଣୁ ଆମେ ତାଙ୍କ ଉପରେ ଭରସା ରଖି ଆଜିର ଯେଉଁ ଆନ୍ଦୋଳନ ଆମେ ଘେରାଉ କାର୍ଯ୍ୟକ୍ରମ କରିଥିଲୁ। ସେ ଯେତେ ଶୀଘ୍ର ବୋଲି କହିଛନ୍ତି ତାଙ୍କୁ ଆରେଷ୍ଟ କରିବେ, ଏବଂ ନିୟମ ଅନୁସାରେ ସେ ଯେଉଁମାନେ ଦୋଷୀ ଆମେ ଭିଡ଼ିଓ ଯେଉଁ ଦୋକାନ ଭାଙ୍ଗିଛନ୍ତି, ମୋଟରସାଇକେଲ ଭାଙ୍ଗିଛନ୍ତି, ଟଙ୍ଗିଆ ଧରି ଦୌଡ଼େଇଛନ୍ତି, ସେ ସମସ୍ତଙ୍କୁ ଆରେଷ୍ଟ କରିବା ପାଇଁ ବାବୁଲା ସାଙ୍ଗରେ ଅନ୍ୟମାନଙ୍କୁ ଯେଉଁମାନଙ୍କୁ ସେ ଫଟୋରେ ଅଛି କରିବା ପାଇଁ ସେ ରାଜି ହୋଇଥିବାରୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ କହିଛୁ। ଯଦି ନ କରିବେ ଆଗାମୀ ଦିନରେ ପୁଣି ଆମେ ତାଙ୍କୁ ଆସିକି କହିବୁ।